ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 2 ମାସ ଆ ଭିତରେ ବିତିଗଲାଣି। ତେବେ ପୁଅର ଖୋଜ ଖବର ନଥିବାରୁ ଆଶା ଆଶଙ୍କାରେ ଏବେ ପୁରା ପରିବାର ରହିଛନ୍ତି। ଗତବର୍ଷ ରାମନବମୀରେ ପରିବାର ସହିତ ଖୁସିରେ ସମୟ କାଟିଥିଲେ ସାର୍ଥକ। ଆଈଙ୍କ ଜନ୍ମଦିନ ଥିବାରୁ ହିମାଚଳ ପ୍ରଦେଶରେ ପୁରା ପରିବାର ସହିତ ଉତ୍ସବ ମନାଇଥିଲେ। ଏ ବର୍ଷ ପୁଅର କୌଣସି ଖବର ନଥିବାରୁ ଭାଙ୍ଗି ପଡ଼ିଛନ୍ତି ମା। ପୁଅକୁ ଖୋଜିବା ପାଇଁ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସାର୍ଥକଙ୍କ ମା। ଏ ସମ୍ପର୍କରେ ସାର୍ଥକଙ୍କ ଆଈଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ଆଜିକୁ ପାଖାପାଖି 2 ମାସ ହେବ ମଝି ସମୁଦ୍ରରେ ନିଖୋଜ ଅଛନ୍ତି। ଏ ଘଟଣାକୁ ନେଇ ପରିବାର ଲୋକେ ଭୁବନେଶ୍ୱର କମିଶନରେଟ୍ ପୋଲିସର କମିଶନରଙ୍କୁ ଦେଖା କରିଥିଲେ ଏବଂ ଗୋଟେ ରିପୋର୍ଟ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ବା ଏବଂ ସାର୍ଥକ ସାଙ୍ଗ ଉଭୟ ଯାଇ ଭେଟିଛନ୍ତି ଏବଂ ସିବିଆଇ ତଦନ୍ତ ଏନେଇ ଅଧିକ ଆଲୋଚନା କରିବା। ସାର୍ଥକ ଆଈ ଆମ ପାଖରେ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବେ ସାର୍ଥକଙ୍କ ମା ଏବଂ ଆପଣଙ୍କ ଝିଅ ନିଜେ ଯାଇ ଗଭର୍ଣ୍ଣରଙ୍କୁ ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ହଁ, ଆଗରୁ କମିଶନରଙ୍କ ପାଖକୁ ବି ଯାଇଥିଲା ଝିଅ ଆଉ ତାଙ୍କୁ ବି ଦେଖା କରିଥିଲା। ରାଜ୍ୟପାଳଙ୍କୁ ବି କାଲି ଯାଇକି ଦେଖା କରିକି ସିବିଆଇ ତଦନ୍ତ କରିବା ପାଇଁ କହିକି ଆସିଲା। ଆଉ ସେମାନେ ତ କିଛି ଦେଲେନି ନା ସିସିଟିଭି କ୍ୟାମେରା କି ତାର ପାସପୋର୍ଟ ତ ନେଇକି ପଳେଇଗଲେ ଜାହାଜରେ। ତ କ'ଣ ଇନକ୍ୱାରି ହେଉଛି, ଆମେ ବି ଜାଣିପାରୁନୁ। ଆଉ ରାଜ୍ୟପାଳଙ୍କୁ ଦେଖା କଲା ପରେ ସେମାନେ ବି ଆଶ୍ୱାସନା ଦେଇଛନ୍ତି ତଦନ୍ତ କରିବା ପାଇଁ। ଆଉ ସେ ଯଦି ତଦନ୍ତ କରନ୍ତି, ତାହେଲେ ଭଲ ହବ। ଶୀଘ୍ର ବି ଆମେ ଖବର ପାଇମୁ ଯେ 2 ମାସ ତ ହେଇଗଲେଣି, କେବେ ଆମକୁ ନ୍ୟାୟ ମିଳିବ? ଆମେ କେମିତି ଜାଣିବୁ ଆମ ନାତି ଅଛି ବୋଲିକି ଜୀବିତ? ଆଉ ସେମାନେ ତ ଯଦି ସିବିଆଇ ତଦନ୍ତ ହବ, ନିଶ୍ଚିତ ମୋ ନାତି ଫେରି ଆସିବ। ଆମେ ଅର୍ଜି କରୁଛୁ ଯେ ଶୀଘ୍ର କେମିତି ଆମକୁ ନ୍ୟାୟ ମିଳୁ। ମାଉସୀ, ଆପଣ ଯେଉଁ କଥା କହୁଥିଲେ ଯେ ସିବିଆଇ ତଦନ୍ତ, ଆପଣଙ୍କର କାଲି ରଶ୍ମିତା ମ୍ୟାଡ଼ାମ ଯାଇଥିଲେ, ସେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୁରା ଘଟଣା ରାଜ୍ୟପାଳଙ୍କୁ ଜଣାଇଛନ୍ତି। କ'ଣ କରାଯିବ ଏବଂ ଏହାପରେ କିଭଳି ଭାବେ ଓଡ଼ିଶା ସରକାର ପଦକ୍ଷେପ ନେବେ, ଏନେଇ କିଛି ରାଜ୍ୟପାଳ ଜଣାଇଥିଲେ କି? ହଁ, ସେ ଶୀଘ୍ର ସେ କହିଥିଲେ ଯେ ଫରେନ୍ର ଯେଉଁ ତାଙ୍କର ଅଛି ଆଉ ଆମର ଯେଉଁ କେନ୍ଦ୍ର ସରକାରଙ୍କୁ ଜଣାଇବେ ଆଉ ଫରେନ୍ର ସରକାରଙ୍କୁ ଜଣାଇବେ, ସେମାନେ ତଦନ୍ତ କରିବେ। ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ ବୋଲି ସେ କହିଛନ୍ତି। ଆଜି ହେଉଛି ରାମନବମୀ। ଗତ ବର୍ଷ ରାମନବମୀରେ ଆପଣଙ୍କ ପାଖରେ ସାର୍ଥକ ଥିଲେ ଏବଂ ଆପଣଙ୍କ ଜନ୍ମଦିନ ପାଳିବା ପାଇଁ ଆପଣ ହିମାଚଳ ପ୍ରଦେଶ ଯାଇଥିଲେ। ହଁ, ଆରଥର ବୈଷ୍ଣବ ଦେବୀ ଦେଖି ଦର୍ଶନ କରିବୁ ଆଉ କାଶ୍ମୀର ଯିବୁ ବୋଲିକି ପୁଅ କହିଲା ଯେତେବେଳେ, ଆମେ ସମସ୍ତେ ରାଜି ହେଇଗଲୁ। ଆଉ ନେଇକି ଯାଇଥିଲା ପୁଅ। ଯାଇଥିଲା, ବାଟରେ ଟ୍ରେନରେ ମୋର ଜନ୍ମଦିନ ପଡ଼ିଲା। ମୋ ଜନ୍ମଦିନରେ ସବୁ କେକ୍ ଆଣିକି ପହଞ୍ଚେଇଲେ, କେକ୍ କାଟିଲେ। ମୋ ନାତି କେତେ ଖୁସି ହେଇକି କରୁଥିଲା। କିନ୍ତୁ ଆଜି ଜନ୍ମଦିନରେ ମୋ ପାଖରେ ସେ ନାହିଁ। କେଉଁଠି ନା କେଉଁଠି ଗତ ବର୍ଷ ରାମନବମୀରେ ସାର୍ଥକ ତାଙ୍କ ପରିବାର ସହିତ ଥିଲେ ଏବଂ ପରିବାର ସମସ୍ତେ ମିଶି ବାହାରକୁ ବୁଲିବା ପାଇଁ ଯାଇଥିଲେ ଏବଂ ସାର୍ଥକଙ୍କର ଆଈଙ୍କ ଜନ୍ମଦିନ ନିଜେ ସାର୍ଥକ ପାଳନ କରୁଥିଲେ। କିନ୍ତୁ ଆଜି ପାଖାପାଖି ଏକ ବର୍ଷ ପରେ ସାର୍ଥକ ଆଜି ମଝି ସମୁଦ୍ରରେ ନିଖୋଜ ଅଛନ୍ତି, ପରିବାର ପାଖରେ ନାହାନ୍ତି ଏବଂ ପରିବାର କେଉଁଠି ନା କେଉଁଠି ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି, ସରକାରଙ୍କୁ ନିବେଦନ କରୁଛି ଏବଂ ଗତକାଲି ରାଜ୍ୟପାଳଙ୍କୁ ଭେଟି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।